ଭାବେ ପରିଚିତ ଆକ୍ଟ୍ରେସ୍ ମଡେଲ ରଶ୍ମିକା ମନ୍ଦନାଙ୍କୁ ନିକଟରେ ମୁମ୍ବାଇ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଏକ ବ୍ଲାକ୍ ଜିନ୍ସ ପ୍ୟାଣ୍ଟ ହ୍ୱାଇଟ୍ ହୁଡି ସହ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସେ 19 ବର୍ଷ ବୟସରେ କନ୍ନଡ ରୋମାଣ୍ଟିକ୍ କମେଡି ଫିଲ୍ମ କିରିକ୍ ପାର୍ଟିରେ ନଜର ଆସି ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଯାହା 50 କୋଟି ଆୟ କରି ହାଇଏଷ୍ଟ ଗ୍ରୋସିଂ ଫିଲ୍ମ ଅଫ୍ ଦ ଇୟର ହୋଇଥିଲା। ସେ ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ କନ୍ନଡ ଭାବେ ସାଉଥ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ମୁଭି ଆୱାର୍ଡ ଜିତିଥିଲେ। ପରେ 2017ର ଅଞ୍ଜନୀ ପୁତ୍ର ଚମକରେ ତାଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କର ପରବର୍ତ୍ତୀ ଫିଲ୍ମ ବିଜୟ ଦେବରକୋଣ୍ଡା ଅପୋଜିଟ୍ ଗୀତ ଗୋବିନ୍ଦମ୍ ଥିଲା, ଯାହା 130 କୋଟିରୁ ଅଧିକ ଆୟ ସଂଗ୍ରହ କରିଥିଲା ଏବଂ 2ଟି ପ୍ରେକ୍ଷାଳୟରେ 100 ଦିନ ଚାଲିଥିଲା, ଏବଂ ଏହି ଫିଲ୍ମର ଅଭିନୟ ତାଙ୍କୁ ବହୁ ମାନ୍ୟତା ଆଣିଦେଇଥିଲା। ସେହି ବର୍ଷ ଦେବଦାସ ପରେ 2019ର ଯଜମାନ ଡିୟର କମ୍ରେଡ୍ରେ ସେ ନଜର ଆସିଥିଲେ। ଟ୍ୱେଣ୍ଟିର ସାରିଲିରୁ ନିକେବାରୁ ଭୀଷ୍ମା ଏବଂ 2021ର ପୋଗାରୁ ସୁଲତାନ, 2022ରେ ପୁଷ୍ପା ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କର ବେଶ୍ ପସନ୍ଦିତ ହୋଇଥିଲେ। ଅଭିନୟ ସହ ସେ ସିଙ୍ଗର ବାଦଶାଙ୍କ ସଙ୍ଗେ ଟପ୍ ଟକ୍କର ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦେଖାଦେଇଥିଲେ, ଯାହା ଏବେ ବି ୟୁଟ୍ୟୁବ୍ରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟ କରୁଛି। ଆଗାମୀ ଦିନରେ ତାଙ୍କର ଆଦାବଲୁ ମିକୁ ଜୋହାରଲୁ ଫିଲ୍ମ ଆସିବାକୁ ଯାଉଛି। ତା ସହ ସେ ହିନ୍ଦୀ ଫିଲ୍ମ ମିଶନ ମଜନୁ ଗୁଡ୍ ବାଏ ମଧ୍ୟ ଆସିବାକୁ ଅଛି, ଯାହା ତାଙ୍କର ବଲିଉଡ୍ ଡେବ୍ୟୁ ହେବ। ତେବେ ଏଥିରେ ସେ କ'ଣ କମାଲ ଦେଖାଇବେ ତାକୁ ଅପେକ୍ଷା।